ସମସ୍ତଙ୍କୁ ମା ହାଣ୍ଡିଶାଳରୁ ଜୟ ଜଗନ୍ନାଥ। ଆଜି ଦେଖନ୍ତୁ ଆମ ବାଡ଼ିର ଲଙ୍କା ମୁଁ ଦେଖେଇଥିଲି ଆପଣଙ୍କୁ। ପ୍ରଥମେ ଲଙ୍କାକୁ ମୁଁ ଧୋଇକି ପାଣି ପୋଛିଦେଲି, ତାପରେ ଡେମ୍ଫକୁ ଛଡ଼େଇ ଦେଇ ସାରିଲା ପରେ ତାକୁ ଚିରା ଲଗେଇଦେଲି। ତାର ଅନ୍ତ ସବୁ ଦେଖନ୍ତୁ, ମଞ୍ଜି ଆଉ ତାର ଡେମ୍ଫ ଛଡ଼େଇ ଦେଇଛି। ତାପରେ ମସଲା ଯେଉଁ ଭାଜିକି ରଖିଥିଲି ଆପଣଙ୍କୁ ଦେଖେଇଥିଲି, ପାନମହୁରି, ସୋରିଷ, ମେଥି, ହିଙ୍ଗୁ, ଟିକେ ଜୁଆଣି, ଲୁଣ, ହଳଦୀ ଆଉ ଆମଚୁର ପାଉଡ଼ର ନିହାତି ଦେବେ ଆର ଖଟାପନ ପାଇଁ। ଦେଖନ୍ତୁ, ମୁଁ ଏବେ ତାକୁ ମସଲା ଭରି ଦେଇଛି ଚିରିକି। ତାପରେ ଏଇ ସୋରିଷ ତେଲ ଦେଖନ୍ତୁ ଗରମ କରି ଥଣ୍ଡା କରିକି ରଖିଛି, ତା ସାଙ୍ଗରେ ହିଙ୍ଗୁ ଦେଇଛି, ଟିକେ ଭିନେଗାର ଦେବା। ଏସବୁ ମସଲା ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ଭରି ଦେଇଛି। ଧୀରେ କେମିତି ଢାଳି ଦେଲି, ଯେତିକି ମସଲା କରିଥିଲି ପୁରା ବରାବର ହେଇଗଲା ଦେଖନ୍ତୁ। ତାପରେ ଆମେ ଏଇନା ଭିନେଗାରଟି ଦେବା। ଭିନେଗାର ଦେଲେ ଖରାପ ହେବ ନାହିଁ ଆଉ ଜଲ୍ଦି ସଫ୍ଟ ହେଇଯିବ। ଆପଣମାନେ ଖାଇପାରିବେ ପରଟା ଆଉ ପୁରୀ ପରଟା, ଆପଣ ଯେମିତି ରୁଟିରେ, ଭାତରେ, ସକାଳୁ ଯେମିତି ପସନ୍ଦ କରିବେ ସେମିତି ଖାଇବେ। ତାପରେ ଏଇ ଯେ ସୋରିଷ ତେଲ ଅଳ୍ପ ଦେଖନ୍ତୁ ଏମିତି ଗୋଳେଇ ଦେବେ ବଢ଼ିଆକି। ଏ ଖରାରେ ତାକୁ 2 ଦିନ କାନ୍ତରୁ ଦେଇଦେବେ। 2-3 ଦିନ ପରେ ସଫ୍ଟ ହେଇଯିବ, ଆରାମସେ ତାକୁ ଖାଇବେ। ଦେଖୁଛନ୍ତି ନା କେତେ ସୁନ୍ଦର? ଏମିତି ବଡ଼ ଲଙ୍କା ବି ମାର୍କେଟରେ ମିଳେ, ଆଣିକି ଆଚାର କରିବେ। ଟିକେ ହାଲକା ଚିନି ଦେବେ, ତାର ବରାବର ଟେଷ୍ଟ ରହିବ। ଆଉ ଯେତେବେଳେ ଲଙ୍କା ଚିରିବେ ସେତେବେଳେ ଆପଣମାନେ ହାତରେ ଆଗେ ତେଲ ଦେବେ, ଆଉ ରାଗ ଲାଗିବ ନାହିଁ। ଏ ଲଙ୍କା ଏତେ ରାଗ ନାହିଁ, ଏଇଟା ଆଚାରୀ ଲଙ୍କା କୁହାଯାଏ। ତେଣୁ ଦେଖନ୍ତୁ, ଆମ୍ବ ଆସିଯାଇଛି, କାଲି ପୁଣି ଆମ୍ବ ଆଚାର ହେବ ଆଉ ଆମ୍ବ ଆଚାର ପୁଣି ସମସ୍ତଙ୍କୁ ଦେଖେଇବି। ଆମ୍ବ ଆଚାର କରନ୍ତୁ ଆଣିକି ସମସ୍ତେ, ଆମ୍ବୁଲ କରନ୍ତୁ, ଆଚାର କରନ୍ତୁ। ବର୍ଷ ଯାକ ଦରକାର ହୁଏ। ଝିଅମାନେ ନେବେ, ବନ୍ଧୁବାନ୍ଧବ ନେବେ, ବାଣ୍ଟିବେ, ଆଉ ସବୁ ଜିନିଷ ବାଣ୍ଟିଲେ ବଢ଼େ। ଦେଖନ୍ତୁ, ଆଜି ସବୁଠୁ ବଡ଼ ଜିତ୍ ଆମ ବିଜେପିରେ। ଆମର ଯେଉଁ ମାନେ ତାଙ୍କୁ ଯୁଗ ଯୁଗ ଜନ୍ମା ପୁରୁଷ ସିଏ ଆମର ମୋଦି, ଆମର ପ୍ରାଇମ୍ ମିନିଷ୍ଟର ବୋଧେ ଆଦରଣୀୟ ମୋଦି ଜୀ। ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ତାଙ୍କୁ, କାହିଁକିନା ତାଙ୍କ ପାଖରେ ସତ୍ୟ ଅଛି ଆଉ ତାଙ୍କ କଥାରେ ଗୋଟେ ଯେମିତି ଆମେ ସଂକଳ୍ପରେ ସିଦ୍ଧି ହୁଏ, ଠିକ୍ ତାଙ୍କ ସଂକଳ୍ପ ହିଁ ସତ୍ୟ ଆଉ ସବୁ ଜିନିଷ ସତ୍ୟ ହିଁ, ସତ୍ୟରେ ସବୁବେଳେ ଜୟ ଥାଏ। ତେଣୁ ଆଜି ଯଦି ଜୟ ହେଇଛି ଆମର, କେବଳ ସତ୍ୟ ପାଇଁ ହେଇଛି। ଆଉ ନିଶ୍ଚୟ ଆମ ଭାରତ ବେଦରେ ତ ନାଁ ତ ରହିଗଲାଣି ଆମ ଭାରତରେ, ଆଉ ଭାରତ ହିଁ ଆମର ହେବ ଗୁରୁ, ସବୁ ଦେଶମାନଙ୍କର ଗୁରୁ ଆମ ଭାରତ। ତେଣୁ ଭାରତ ମାତା କି ଜୟ। ଆଉ ସମସ୍ତଙ୍କୁ ବହୁତ ବଧାଇ ଅନେକ। ଆମେ ଆଜି ଝିଲପି ଆଉ ସମୋସା ଆଣିକି ଖାଇଛୁ, ଆଉ କାହିଁକି ନା ଆମର ବିଜେପିର ଜୟ ହେଇଛି। ଆଉ ବିଜେପି ମାନେ ସତ୍ୟ, ଯେଉଁଟାକି ଆମେ ଯେତିକି ଜାଣିଛୁ ଆମେ ବେଶୀ ଭଲ ପାଉ। ମୁଁ ଯେତିକି ମୋ ମନୋଭାବ କଥା କହୁଛି, ମୁଁ ବେଶୀ ଭଲ ପାଏ ଯିଏ ସତ୍ୟ କୁହେ, ଯିଏ ସତ୍ୟକୁ ଆଦର କରେ, ଯିଏ ଗୋମାକୁ ଭଲ ପାଏ, ଯିଏ ମାଆଙ୍କୁ ଭଲ ପାଏ, ଯିଏ ଭାରତ ମାତାକୁ ଭଲ ପାଏ, ଯିଏ ଆମ ଦେଶକୁ ଭଲ ପାଏ, ସେଇଭଳିଆ ନିଶ୍ଚୟ ଆମେମାନେ ହେବା ଦରକାର, ତାଙ୍କ ଆଦର୍ଶରେ ଚାଲିବା ଦରକାର। ଆମେ ମାନେ ଭାଗ ନ ନେଇପାରିଲେ ବି ଘରେ ଶୁଭ ଭାବନା, ଶୁଭ କାମନା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିକି ଜିତେଇବା ବି ଆମର କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ।